ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ସସ୍ମିତା, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି 9ଟା। ତ ହଠାତ୍ କିନି ମୋ ଝିଅ କହିଲା କି, ମାନେ ବହୁତ ଜୋର ବର୍ଷା ହେଉଥିଲା, ତ ରାତିରେ ତ ରୁଟି ହୁଏ। ଯେତେବେଳେ ମୁଁ ଗଲି କି ତା ପାଇଁ ରୁଟି କରିତେ, କହିଲା, "ମାମା, ମୁଁ ଆଜି ରୁଟି ଖାଇବିନି। ମୋ ପାଇଁ ପୁରା ପତଳା ପତଳା କରିକି ଟିକେ ଆଳୁ ବେସନ ଦେଇକି ଛାଣିଦିଅ ଆଉ ବାଇଗଣ ଛାଣିଦିଅ।" ତ ବର୍ଷା ପାଗ ବି ଥିଲା, ତ ମୁଁ କହିଲି, "ହଉ ତାହେଲେ।" ତ ଯାଇକି ଟିକେ ଆଳୁ ପତଳା ପତଳା କାଟି ଦେଇଛି ଆଉ ତାକୁ ଟିକେ ତେଲରେ, ଗରମ ତେଲ ଟିକେ, ପୁରା ପତଳା ପତଳା କରି ତାକୁ ଟିକେ ଛାଣିଦେବା। ଛୁଆମାନଙ୍କର ପସନ୍ଦ। ଛୁଆମାନେ ତ ସବୁବେଳେ ଘରେ ରୁହନ୍ତିନି ନା, କି ଆଗକୁ ବେଶୀ ପାଠ ପଢ଼ିଲେ ସେମାନେ ଘରେ ରହିବେ କି ନ ରହିବେ। ତ ସେଥିପାଇଁ ତାଙ୍କ ପସନ୍ଦଟାରେ କରତେ ହୁଏ। ତ ମୁଢ଼ି ଆଜ୍ଞା, ଆପଣମାନେ ଜାଣିଥିବେ, ପୁରା ଓଡ଼ିଶାରେ ହେଲା ବାରିପଦା ମୁଢ଼ି ଆଉ ଜଳେଶ୍ୱର ମୁଢ଼ି, ମୁଢ଼ି ବହୁତ ମାନେ ଫେମସ୍। ସେମାନଙ୍କର ସବୁ ଭାତ ବରଂ ନଦିଅ, କିନ୍ତୁ ମୁଢ଼ି ଯଦି ଦେଇଦେବେ ନା, ସେମାନେ ପୁରା ଖୁସିରେ ମୁଢ଼ି ଖାଇକି ରହିଯିବେ। ତ ସେଥିପାଇଁ ମୁଁ ଟିକେ ମୋ ଛୁଆ ପାଇଁ ଟିକେ ଛାଣିଦେଲି ଆଳୁ। ତାକୁ ଛାଣି, ପତଳା ପତଳା କରି ଛାଣିଦେଲି। ବାଇଗଣ ବି କାଟିକି ରଖିଛି, ତାକୁ ବି ଛାଣିଦେବି। କିନ୍ତୁ ସିଏ ବାଇଗଣ ଖାଇତେ ବସେନି। ତାର ଏମିତି ଆଳୁ ଛାଣିଦେଲେ ତାର ସେଇଟା ଆଳୁ, ମାନେ ତାର ବହୁତ ପ୍ରିୟ। ତ ସେଥିପାଇଁ ମୁଁ ଆଳୁ ଛାଣି ଦେଇଛି। ତା ପାଠପଢ଼ା ବି ଦେଖୁଛି। କଟି ଛୁଆକୁ ମୁଁ ମାନେ ପୋଛାପୋଛି କରି, ଖଇ ଖୁଆଇ ଦେଇକି କଟି ଛୁଆକୁ ଶୋଇ ଦେଇଛି। ଆଉ ଆଜ୍ଞା, କଟି ଛୁଆକୁ ନେଇକି ଗୋଟେ କାମ କରିବା ବହୁତ କଷ୍ଟ। ଗୋଟେ ଛୋଟ ଛୁଆକୁ ହଇରାଣ କରୁଥିବ ଆଉ ତାକୁ ନେଇ କାମ କରିବା। ସମସ୍ତେ ତ କହିଦିଅନ୍ତି, "ହଁ, ଆମେ କ'ଣ ଛୁଆ ଜନ୍ମ କରିଥିଲେନି କି? ଆମେ ବି ବା ଛୁଆ ଜନ୍ମ କରିଥିଲେ। ଆମେ ପାଞ୍ଚଟା, ଛଅଟା, ସାତଟା ଜନ୍ମ କରିଥିଲେ।" ତ ଆଉ କିସ କରିବା? ଦେଖନ୍ତୁ, ଏଠି ରାତି 11ଟା ହେଇତେ ଗଲାଣି। ତା ବାବା ବି ମାର୍କେଟ ପୁରା ଆସିଗଲେଣି। ଉଠେଇକି ନେଇ ଆସିବ ନା କଣ? କଣ ଦେଖନ୍ତୁ, ଆଣିଲ? ପୁରା ଜରି ଛତୁ, ଭର୍ତ୍ତି କରି ବିଲାତି, ଗୋଟେରେ ପିଆଜ। ଛତୁ, ଆଳୁ, ବିଲାତି, ଆଉ ଗୋଟେରେ ବାବୁରେ, ହଗିସ୍। ମାନେ ବାବୁ କିଏ ମାନେ ମୋ ପିନ୍ଧିବ? ସାନ ଝିଅ ତାର ତମେ ନା ତମ ହଗିସ୍ ଝିଅ? ଆଉ କ'ଣ ମାନେ ଟିସୁ ଏମିତି କାଲି ବେପାର ୱାଇପ୍ସ ହବନି ନା କିସ? ଆଉ ଏମିତି ତାର ଅଛି ତା ଖାଦ୍ୟ। ଆଉ ମୁଁ କହିଲି କି ଗାଡ଼ି ସେ ଧୋଇକି ଉଠାଅ। ଯାଇନି କି ଗାଡ଼ି ଦୋକାନ? ପ୍ରବଳ ବାଲି, ତାପରେ ଗାଡ଼ି ଚାରିଆଡ଼ୁ ଆସେ ଗଲାନି ନା। ଦୋକାନ? ତ ସେଥିପାଇଁ ମୁଁ ଆଉ କହିଲି, ଗାଡ଼ି ଗଛରେ ବି ଧୋଇକି ନଡ଼ିଆ ଉଠାଅ। ଛଡା ହେଇକି ତ ଗାଡ଼ି ପଡିଲାଣି। ମୁଁ ଉଠା ମୋ ହେଇଗଲା। 14 ପୁରୁଷରୁ ଗ୍ରିଲ୍ ଦେଖିନଥିଲି, ଆଜି ଚାବି ଫାଷ୍ଟ ମାରି ଦେଖିଲି ଦିଆହେଉଛି, ଗଛରେ ଛଡା ହେଇକି। ସ୍କ୍ରିନ୍ ଚୋର ଦେଇ ମାନେ ଦିଆହେବ। ରାତିରେ ଆସୁଛନ୍ତି, ସେ ଆଉ ଫୁଲ ରଖିବେନି। ଚୋରି କରିକି ସବୁ ନେଇକି ପଳେଇବେ। ବର୍ତ୍ତମାନ ବାଡ଼ି ପଟରୁ ସିଏ ବି ଚୋରି କରୁଛନ୍ତି, ଆସିଗଲେ। ଦାଣ୍ଡ ପଟରେ ଚୋରି ତ କରୁଛନ୍ତି। ସିଏ ଆସିଗଲେଣି। ଏଠି ମୋ ବାଇଗଣ ବାଇଗଣ ହେଇଗଲାଣି ନା କଣ? ବାଇଗଣ ବି ହେଇଗଲାଣି। ଦେଖନ୍ତୁ, ମୁଁ ବାଇଗଣ ପକେଇ ଦେଇକି ଯାଇଥିଲି। ପୁରା କୁକୁଡ଼ିଆ। ଆସିକି ମୋ ତାକୁ ଟିକେ ବାବୁ ନୋଟ୍ ଦେଉଛି। ଶୋଇଯାଇଛି। ଦେଖନ୍ତୁ, ମୋ ଛୁଆ, କେତେ କଟି ନିଦ ଛୁଆ ନିଦରେ। କେମିତି ଶୋଇଛି। ତାକୁ ଶୋଇ ଦେଇଛି। ତାକୁ ଦିନରେ ମୁଁ ତଳେ ଶୁଆଏ, ରାତିରେ ଉପରେ ଶୁଆଇ। ଏଠି ମୁଢ଼ି ମୋ ବଡ଼ ଝିଅକୁ ଦେଇ ଦେଇଥିଲି, ସେ ଖାଇସାରିଲାଣି। ଆମେମାନେ ଟିକେ ମୁଢ଼ି ଆଉ ଆଚାର ଆଉ ଛଣାଛୁଣି ନେଇ ଆସିଛେ। ବସିକି ସବୁ ଲଙ୍କା ସାଙ୍ଗ ଦୋଇ ସୋଇ ହେଇକି ହାତ ତା ଖାଇଦେବା ଆଉ। ଆଖିରେ ମୁଁ ଏଠି ମାରିଦବ ତା କହିଲି, ମୋଜା। କଞ୍ଚା ଲଙ୍କା ଚାରି ପାଞ୍ଚଟା ପୁରା ରଗଡ଼ିକି ଦଳିଦିଅ, ତେଣୁ ଆମେ ଖାଇବା। ଦେଖନ୍ତୁ, ଆମେ ସମସ୍ତେ ଖାଉଛନ୍ତି। ଆପଣମାନେ ଖାଇସାରିଲେଣି ତ ମୋତେ କମେଣ୍ଟରେ କହିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ ଭାଇମାନେ, ପ୍ଲିଜ୍।